ଚୟା ତମେ କାନ୍ଦୁନି, ତମେ କାନ୍ଦୁଛ କାହିଁକି? ତମକୁ ତ ଖୁସି ହେବା ଦରକାର, ତମେ ଆଜି ସ୍ୱାଧୀନତା ପାଇଯାଇଛ। ଏଠି ଏ ଘରେ ଅଣ ନିଶ୍ୱାସେ ବଞ୍ଚିବା ଅପେକ୍ଷା ତମେ ବାହାରେ ଶାନ୍ତିରେ ବଞ୍ଚିପାରିବ। ତମେ କାହିଁ କାନ୍ଦୁଛ? ତମକୁ ତ ଖୁସି ହେବା କଥା, ତମେ ଯାହା ଚାହୁଁଥିଲ ତମକୁ ସେ ସବୁ ମିଳିଗଲା। ଭାଉଜ, ମୁଁ ତ ଖାଲି ସେ ମଣିଷଠୁ ନିଜକୁ ବଞ୍ଚେଇବାକୁ ଚାହୁଁଥିଲି, ହେଲେ ମୁଁ ତମ ମାନଙ୍କଠୁ ଦୂରେଇ ଯିବାକୁ ଜମା ଚାହୁଁନଥିଲି। ଭାଉଜ, ମୁଁ ତମ ସମସ୍ତଙ୍କଠୁ ଅଲଗା ହେଇ କେମିତି ରହିପାରିବି? ନାଇଁ ଭାଉଜ, ମୁଁ ପାରିବିନି, ପାରିବିନି। ମୁଁ କିଏ କହିଲା ତୁ ଏ ଘର ଅଲଗା ହଉଛୁ ବୋଲି? ତୁ ଆମ ମନରେ ଅଛୁ, ସବୁଦିନ ଏମିତି ରହିଥିବୁ। ଏ ଘରେ ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ହେଲେ ଭୂମି ଆଉ ମୋ ମନ ଭିତରୁ ତତେ କେହି ବି ଅଲଗା କରିପାରିବେନି। ବୁଝିପାରୁଛୁ ଜୟ, ତୁ ଏ ଅନ୍ୟମାନଙ୍କ ଲିଷ୍ଟରେ ମୋତେ ବି ରଖିଛୁ, କିନ୍ତୁ ଜୟାର ଜାଗା ମୋ ମନରେ କୋଉଠି ଅଛି ସେଟା ତମେ କେହି ଜାଣିପାରିବନି। ଜୟା, ମୁଁ ତତେ ସବୁବେଳେ ନିଜ ଝିଅ ଭଳି ଦେଖି ଆସିଛି, ସେତିକି ସ୍ନେହ କରିଛି, ଆଉ ସ୍ନେହ ମୋର ସବୁଦିନ ସେମିତି ଥିବ ତୋ ପାଇଁ। ମୋର ଅକ୍ଷମତା ମୋତେ ଆଜି ବାଧ୍ୟ କରିଦେଇଛି ଅନ୍ୟମାନଙ୍କ ହଁରେ ହଁ ମିଶାଇବା ପାଇଁ, ବାଧ୍ୟ କରିଛି ଅନ୍ୟ ଦେଖିବି ଚୁପ୍ ରହିବା ପାଇଁ। କିନ୍ତୁ ଯା, ସତ କହିବାକୁ ଗଲେ ମୋ ମନ ବି କହୁଛି, ତୁ ଯା ଏ ଘରୁ, ଯାଇ ବାହାର ଗୋଟେ ଶାନ୍ତିରେ ରହ। ଜୟା, ଆମେ ତମକୁ ସବୁଦିନ ପାଇଁ ଦୂରେଇ ଦଉନୁ, ବାସ କିଛି ଦିନ ପାଇଁ। ହଁ ଜୟା, ଏ ପରିବେଶଠୁ ଟିକେ ଦୂରେଇ ରହିଲେ ତୋ ମନକୁ ଶାନ୍ତି ମିଳିବ, ତତେ ଟିକେ ଖୁସି ମିଳିବ, ଆମେ ତ ସେଇଆ ଚାହୁଁ। କିଛି ଦିନ ପରେ ଏଠିକା ପରିସ୍ଥିତି ଠିକ୍ ହେଇଗଲେ ତୁ ଏଠିକି ଫେରି ଆସିବୁ। ତା ଛଡ଼ା ଶିବୁ କାକା ତ ତୋ ସହିତ ଅଛନ୍ତି ନା, ତୋର କିଛି ଅସୁବିଧା ହବନି, ସିଏ ସବୁ ଠିକ୍ କରିଦେବେ। କାକା, ଯେକୌଣସି ସମୟରେ ଯାହା ବି ଦରକାର ତମକୁ ଜଣା ଅଛି କ'ଣ କରିବାକୁ ପଡ଼ିବ, ମନ ଭିତରେ କେବେ ସଙ୍କୋଚ ଆଣିବନି। ଓକେ, ଜୟ ବାବା ନିଜର ଯତ୍ନ ନବ, ବୋହୂମା ଜୟ ବାବାଙ୍କ ଖବର ବୁଝିବ, ଯେତେ ଝଡ଼ ଝଞ୍ଝା ଆସିଲେ ବି କେବେ ଅଲଗା ହବନି, ସବୁବେଳେ ସାଥି ହେଇ ରହିବ। କାକା, ଆପଣ ଆମ ବିଷୟରେ ଚିନ୍ତା କରନ୍ତୁନି, ଆପଣ ଖାଲି ଜୟର ଯତ୍ନ ନିଅନ୍ତୁ, ସେ କେମିତି ଖୁସିରେ ରହିବେ ସେଇଟା ଧ୍ୟାନରେ ରଖନ୍ତୁ, ତାପରେ ସବୁକିଛି ଆପେ ଆପେ ଠିକ ହେଇଯିବ। ଜୟା, ତମକୁ ମୋର ଆଣ, ଏଇଠୁ ଗଲା ପରେ ତମେ ସବୁ କଥାକୁ ଧୀରେ ଧୀରେ ଭୁଲିବା ପାଇଁ ଚେଷ୍ଟା କରିବ। କେମିତି କେମିତି ସବୁ କଥା ମୁଁ ଭୁଲିଯିବି? ସମୟ ସବୁକିଛି ଭୁଲେଇ ଦବ, ନିଜ ଉପରେ ଭରସା ରଖ,
ଆଉ ସମୟକୁ ଅପେକ୍ଷା କର। ଆମେ ଯାହା ବି କରୁଛୁ ତୋ ଖୁସି ପାଇଁ କରୁଛୁ। ତୁ ରୋହିତ ଭଳିଆ ଗୋଟେ ଅମଣିଷ ପାଖରୁ ଦୂରେଇ ଯାଉଛୁ, ସେଥିପାଇଁ ତୁ ହସି ହସି ଏ ଘରୁ ଯା। ଆଉ ଦିନ ଆସିବ ତୁ ହସି ହସି ଏ ଘରକୁ ଫେରିବୁ। କାକା ଯାଅ, ଜୟକୁ ନେଇକି ଯାଅ, ସେଠି ତମର ସବୁ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ହବନି, ତମେ ମୋଟେ ଚିନ୍ତା କରନି। ଠାକୁର ସବୁବେଳେ ତତେ ଖୁସିରେ ରଖନ୍ତୁ। ଆଡ୍ରେସ୍ କହିଥିଲି ସେ ଆଡ୍ରେସ୍ ନେଇ ପହଞ୍ଚେଇ ଦେବୁ। ଆଜ୍ଞା ସାର୍। ଜୟାଙ୍କୁ ଖୁସିରେ ରଖ, ତାଙ୍କ ଜୀବନରେ କୌଣସି ବି ଦୁଃଖ ଆଣିଥିବନି। ଜୟ ଏପର୍ଯ୍ୟନ୍ତ ରୁମ୍କୁ ଆସିଲେନି, ମୋର ତାଙ୍କ ସାଙ୍ଗରେ ବହୁତ କଥା ଅଛି। ମୁଁ ଜାଣିଛି ଜୟ ଏବେ ବି ମୋ ଉପରେ ଅଭିମାନ କରିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଏଯାଏ ସେ ବିଷୟରେ କଥା ବି ହେଇପାରିଲିନି।
ଜୟଙ୍କୁ ମୁଁ କେମିତି ବୁଝେଇବି? କ'ଣ କଲେ କ'ଣ କଲେ ତାଙ୍କ ମନ ଭିତରୁ ସେ ସବୁ କଥା ଦୂର ହବ? ତାଙ୍କ ରାଗ ଅଭିମାନକୁ ଦୂର କରିବା ପାଇଁ ମୋର କ'ଣ କରିବା ଉଚିତ? ଜୟ ମତେ ଦେଖ, ଜୟ ପ୍ଲିଜ୍ ତମେ ଏମିତି କରନି, ମୁଁ ତମକୁ ପୁଣି ଥରେ କ୍ଷମା ମାଗୁଛି। ଆଇ ଏମ୍ ସରି ଜୟ, ମୁଁ ମାନୁଛି ଜୟ, ତମକୁ ନ କହି ମୋର ଅବିନାଶଙ୍କ ଘରକୁ ଯିବା ଉଚିତ ନଥିଲା, କିନ୍ତୁ ଏବେ ତ ସବୁକିଛି ଠିକ୍ ହେଇସାରିଛି ନା। ଜୟା ଜୟାଙ୍କୁ ରୋହିତଙ୍କ ଠାରୁ ମୁକ୍ତି ମିଳିସାରିଛି, ତମେ ଏସବୁ କଥା ଭୁଲି ଯାଉ ଜୟ, ପ୍ଲିଜ୍। ଦେଖ ଜୟ, ମୋ ଉପରେ ରାଗନି ପ୍ଲିଜ୍। ଜୟ ପ୍ଲିଜ୍ ମୋ କଥା ଟିକେ ଶୁଣ। ଜୟ ମୁଁ ମାନୁଛି ତମ ରାଗିବାଟା ଠିକ୍, କାହିଁକି ନା ମୁଁ ଭୁଲ କରିଛି, କିନ୍ତୁ ଜୟଙ୍କୁ ନ୍ୟାୟ ଦେବା ପାଇଁ ସେତେବେଳେ ମୋ ମୁଣ୍ଡ ଭିତରେ କିଛି ବି ପଶିଲାନି, ଆଉ ମୁଁ ଭୁଲ ଠିକ୍ କିଛି ବି ବିଚାର କରିପାରିଲିନି। ଜୟ ମୋ କଥା ଟିକେ ଶୁଣ, ଠିକ୍ ଅଛି ତମେ ତମ କାମ କର, ଆଉ ଯେତେବେଳେ ତମେ ଫ୍ରି ହେଇଯିବ ମତେ କହିବ, ତାପରେ ଯାଇ ମୁଁ ତମ ସାଙ୍ଗରେ କଥା ହେବି। ମୁଁ ତମକୁ ଜମା ବି ଡିଷ୍ଟର୍ବ କରିବିନି, ମୁଁ ସେତେ ପର୍ଯ୍ୟନ୍ତ ଏଇଠି ହିଁ ବସିବି, ମୁଁ ତମକୁ ଜମା ବି ଡିଷ୍ଟର୍ବ କରିବିନି, କିନ୍ତୁ ମୁଁ ତମକୁ ସରି ନିଶ୍ଚୟ କହିବି। Thank you.
ରାଗି ପାରୁନି କଣ ପାଇଁ ଆଗରୁ ଆକୁ ଯୋଉ ନଜରରେ ଦେଖୁଥିଲି ସେଇ ନଜରରେ ଦେଖିପାରୁନି କଣ ପାଇଁ ଏବେ ଜୟ ଭୂମିକୁ ଆଉ କଷ୍ଟରେ ରହିବା ଦେଖିପାରିବନି ମୁଁ ତୋ ଉପରେ ଆଉ ରାଗିପାରିବିନି ଭୂମି ମୁଁ ଜାଣିନି ମୋ ଜୀବନକୁ ତୁ ଆସିବା ପରେ ମୋ ଭିତରେ ଏତେ ପରିବର୍ତ୍ତନ କେମିତି ହେଲା କେଜାଣି ତୁ ଏମିତି କି ଯାଦୁ କରିଦେଲୁ ଯେତେ ରାଗିଥିଲେ ବି ମୁଁ ଖାଲି ତୋ ବିଷୟରେ ହିଁ ଚିନ୍ତା କରୁଛି ତତେ ମୁଁ ମୋ ଜୀବନରୁ କେବେ ବି ଅଲଗା ହେବାକୁ ଦେବିନି ଜୟ ତ ଖାଲି ଆଜି ଆପଣଙ୍କୁ ବେହୋସ କରି ଆପଣଙ୍କଠୁ ଆପଣ ପ୍ରପର୍ଟି ଛଡେଇ ନେଇଛନ୍ତି ହେଲେ ଆପଣ ଆପଣ ତ ଜୟଙ୍କଠୁ ତାଙ୍କ ଅସ୍ତିତ୍ୱ ଛଡେଇ ନେଇଛନ୍ତି ଯୋଉ ଲୋକଟା ତାଙ୍କ ଇଜ୍ଜତ ଲୁଟିବା ପାଇଁ ଚେଷ୍ଟା କରିଥିଲା ଆପଣ ତାକୁ ହିଁ ତା ରକ୍ଷାକର୍ତ୍ତା କରିଦେଲେ ଯଦି ମେଘାଙ୍କ ସହିତ ଏମିତି କିଛି ହେଇଥାନ୍ତା ତାହେଲେ ଆପଣ କଣ ମେଘାଙ୍କୁ ନିଶା ଦେଇ ଯୋଉ ଲୋକ ତାଙ୍କ ଇଜ୍ଜତ ଲୁଟିଛି ତାଙ୍କ ସହିତ ତାଙ୍କ ବାହାଘର କରିଦେଇଥାନ୍ତେ ବାକି ରହିଲା ମହିଳା ଆୟୋଗ ସହିତ କେସ୍ ଲଢ଼ିବା କଥା ସେଥିରେ ଆପଣ ଜିତିବେ କି ନାହିଁ ମୁଁ ଜାଣିନି କିନ୍ତୁ ମଣିଷ ପଣିଆ କୋର୍ଟରେ ଆପଣ ହାରିସାରିଛନ୍ତି ଭୁଲ ସବୁବେଳେ ଭୁଲ ସେ ଘର ଲୋକ କରନ୍ତୁ କି ବାହାର ଲୋକ
ପାଇଁ ତତେ ଆଜିକି ଫୁଲ ବନେଇଛି ତାରା ପଟ୍ଟନାୟକ ଫୁଲ ବନେଇଛି ଫାଷ୍ଟ ଟାଇମ ପାଇଁ ତୁ ହାରିଛୁ ତାରା ପଟ୍ଟନାୟକ କେମିତି ହାରିପାରିବ ତାରା ପଟ୍ଟନାୟକ ତ କେବେ ବି ହାରେନି ସେ ନିଜ ଇସାରାରେ ସାରା ଦୁନିଆକୁ ନଚା ଜୟ ଭୂମି ନଚେଇଲେ ହଁ ଜୟ ଭୂମି ତାକୁ ନଚେଇଲେ
ମୁଁ ଜୟର ଭଲ ସ୍ୱାମୀ ହେବାକୁ ଚେଷ୍ଟା କରିବି। ମାଇଁ ମୁଁ ତାର ପ୍ରପର କେୟାର ନେବି। ମାଇଁ ପ୍ଲିଜ ପ୍ଲିଜ ମାଇଁ ଆମ ବାହାଘର ଭାଙ୍ଗନି। ଜୟ ଭାଇ, ଜୟ ଭାଇକୁ ବୁଝାଅ ନା, ଏ ବାହାଘର ଭାଙ୍ଗିଗଲେ ଏ ଘରର ବଦନାମି ହବ। ମାଇଁ ଭୂମି, ଜୟକୁ ନେଇ ଚାଲ। ମତେ ଲାଗୁଛି କିଛି ଲୋକଙ୍କ ଭିତରେ ମଣିଷ ପଣିଆ ହିଁ ନଥାଏ। ସାଇନ୍ କର, ସାଇନ୍ କର। କଣ କହିଲି ତମକୁ ଶୁଣା ଯାଉନି? ମୋ କଣ୍ଟ୍ରୋଲ ବାହାରକୁ ଯାଇକି ତମକୁ ଗୁଳି କରିବା ପୂର୍ବରୁ ପେପରରେ ସାଇନ୍ କରିଦିଅ। ଆଉ ଜୟାକୁ ମୁକ୍ତି ଦିଅ। ପରିବାର ସମ୍ମାନର କଥା ମୁଁ ଜାଣିନି, କିନ୍ତୁ ଆଜି ଯଦି ମୁଁ ଏସବୁ ନ କରେ ତାହେଲେ ମୋ ନିଜ ନଜରରେ ମୁଁ ତଳକୁ ଖସିଯିବି। ସାଇନ୍ କର ଭୂମି। ଆଜି ଏ ପେପର କୋର୍ଟରେ ଦାଖଲ କରାଯିବ। ଆଜି ପରଠୁ ଭାବି ନିଅନ୍ତୁ ଜୟା ଆଉ ରୋହିତ ଭିତରେ କୌଣସି ସମ୍ପର୍କ ନାହିଁ, ଆଉ ଜୟାକୁ କେହି କୌଣସି ବନ୍ଧନରେ ବାନ୍ଧିପାରିବେ ନାହିଁ। ମୁଁ ତତେ ନୁହେଁ ଜୟା,
बरं तू मते क्षमा कर दे। चलो